ଆଜି ଆମ ଗାଁରେ ପ୍ରଥମ କରି ଗୋଟେ ମନ୍ଦିର ତିଆରି ହେଉଛି। ଚାଲୁନ ବଡ଼ମା, ଜଲ୍ଦି ଜଲ୍ଦି। ଠିଆ ହେଇଯାଉଛନ୍ତି, ମୁଁ ଟିକେ ଦେଖିବିନି ନା? ଗାଁରେ ଗୋଟେ ମନ୍ଦିର ନାହିଁ ବୋଲି ବହୁତ ଦୂର ଯିବାକୁ ପଡ଼େ ପୂଜା କରତେ। ଏମାନେ ସବୁ ବାହାଘରିଆ ଚାଲୁଛନ୍ତି, ଦେଖୁନ। ଘଟ ଉଠା ଯିବା ଦେଖତେ ବୋଲି ଗାଡ଼ି ଯାଉଛନ୍ତି। ଇଏ ଟିକେ ଦେଖି ପକଉଛି, ବାବୁ ଚେହେରା ଟିକେ ଦେଖେ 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 ଦେଖେ। ଓହୋ ହୋ ହୋ ହୋ, ଜଲ୍ଦି ଜଲ୍ଦି ଚାଲ, ଘଟ ଉଠା ଦେଖିବା। ସହଜ ଦେଖୁଛନ୍ତି। ଏଠି ଦେଖନ୍ତୁ, ଘଟ ଉତ୍ତୋଳନ ହେଇକି ଆସୁଛି। ସମସ୍ତେ କେମିତି ଜଣେ ପରେ ଜଣେ ତାଙ୍କୁ ମାଡ଼ିକି ଡେଇଁକି ଆସିବେ। ବୋଧେ ତାଙ୍କର କିଛି ମାନସିକ ଥିବ, ସେଇଥିପାଇଁ ସେ ଏମିତି ଅଧିଆ ପଡ଼ିଛନ୍ତି। ଆମେ ତ ବହୁତ ଖୁସି। ଗାଁରେ ଯେହେତୁ ଗୋଟେ ମନ୍ଦିର ହେଇଛି, ପୂଜା ପସା କରତେ ଯିବା ଲାଗି ଜଣକୁ ଦରକାର। ଜଣେ ହେଲେ ଯାଇକି ଗାଡ଼ି ନେଇକି ଗଲେ ଯାଇକି ବହୁତ ଦୂରରେ ଗୋଟେ ମନ୍ଦିର ଅଛି, ସେଇଠିକୁ ପୂଜା କରତେ ଯାଇତେ ହୁଏ। ଜଣେ ପରେ ଜଣେ ଘଟ ନେଇକି ପାର ହେବେ, ମନ୍ଦିରକୁ ଯିବେ। ଏବେ ମନ୍ଦିରରେ ସମସ୍ତେ ଘଟ ରଖିବେ, ସେଠି ପୂଜା ହବ, ଯଜ୍ଞ ହବ। ଭକ୍ତିରେ ଭଗବାନ ଥାଆନ୍ତି। ଏତେ ଗରମ, ଏତେ ଗୁଳୁଗୁଳିରେ ଘଟ ଉଠିବା ବହୁତ କଷ୍ଟ। ଲାଷ୍ଟରେ ଦେଖନ୍ତୁ ଆମ ମନ୍ଦିର।